ନମସ୍କାର ସାଙ୍ଗମାନେ। ଆଜି ଯେହେତୁ ମୋ ସାନ ପୁଅ କୁକୁର ସେକେଣ୍ଡ ବର୍ଥଡେ, ତ ଚାଲନ୍ତୁ ଦେଖିବେ ଆଜି ତାର କେମିତି ସେଲିବ୍ରେସନ୍ ହେବ ବର୍ଥଡେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ଭଣଜା ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ ଅଛନ୍ତି ଆଉ ବେଲୁନ୍ ଫୁଙ୍କିଲା ପରେ ସେ ସବୁ ଘର ସଜାସଜା ଲାଗିଯାଇଛନ୍ତି। ସବୁଆଡ଼େ ବେଲୁନ୍କୁ ଲଗାଲଗି କରିକିରି ବହୁତ ସୁନ୍ଦର କରିଦେଲେ। ଏତିକି ବେଳେ ସାନ ପୁଅ ଆସି, ଆରେ ବା, କେତେ ବଢ଼ିଆ ଡେକୋରେସନ୍ ହେଇଛି ତ! ତାପରେ ମୁଁ ଚାଲି ଯାଇଥିଲି ତାକୁ ରେଡ଼ି କରିବା ପାଇଁ। ରେଡ଼ି କରିବା ଭିତରେ ତାର ସବୁ ସାଙ୍ଗମାନେ ଆସି ତାଙ୍କ ପାଖରେ ପହଞ୍ଚିଗଲେ। ଆଉ କେତେଜଣ ସାଙ୍ଗ ଆସିନାହାନ୍ତି ବୋଲି ସେ ଯାଇଥିଲା ବାହାରକୁ ଦେଖିବା ପାଇଁ। ମୋତେ କହିଲା, ମାମା, ଆଉ କେହି ଆସିବେନି କି? ମୁଁ କହିଲି, ଆସିବେ ରେ ବାବା, ଆସିବେ, ତୁ ମଜା କରୁଥାଏ। ଏତିକି ବେଳେ ତାର ଆଉ ଗୋଟେ ସାଙ୍ଗ ଆସିଲା। ସେ ତାକୁ କହିଲା, ଆସ ଆସ, ମୋ ବର୍ଥଡେ ଆଜି। ସେ କହିଲା, ନାଇଁ ନାଇଁ, ପଳେଇଲା। ତାପରେ ମୁଁ ତାର ଟିକେ ଫଟୋ ଉଠେଇଦେଲି। ସିଏ ବି ଟିକେ ଷ୍ଟାଇଲିଶ ଷ୍ଟାଇଲିଶ ପୋଜ୍ରେ ନେଇକି ଫଟୋ ଉଠେଇ ଦେଖାଉଥିଲା। ତାପରେ କେକ୍ ଆସି ପହଞ୍ଚିଗଲା। କେକ୍ କାଟି ଆମେ ସମସ୍ତେ ହାପି ବର୍ଥଡେଟାକୁ ୱିଶ୍ କଲୁ। ତାପରେ ତାର ସବୁ ସାଙ୍ଗମାନେ ମଧ୍ୟ ତାକୁ ବେଲୁନ୍ ଫୁଟେଇକିରି ହାପି ବର୍ଥଡେ ୱିଶ୍ କଲେ। ଏତେ ତାପରେ ଆମେ ସମସ୍ତେ ଟିକେ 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 ତା କେକ୍ରେ ମଧ୍ୟ ଟିକେ ଆମେ କେକ୍ କଟିଂ କରିସାରିଲୁ। କେକ୍ କାଟିବା ପରେ ଜନ୍ମଦିନ ଜଣଙ୍କର, କିନ୍ତୁ ସମସ୍ତେ ଆମେ କେକ୍ କଟିଂ କରିସାରିଲୁ। ତାପରେ ମୋ ପୁଅକୁ, ଝିଅକୁ, ଝିଆରୀ, ପୁତୁରା ସମସ୍ତଙ୍କୁ ଟିକେ ଟିକେ କେକ୍ ଖୁଆଇଦେଲି। ସେମାନେ ବି ମୋତେ ଟିକେ ଟିକେ କେକ୍ ଖୁଆଇଦେଲେ। କଟିଂ ସରିଲା ପରେ ବାବୁ ଆମର ପିଲାମାନଙ୍କ ହାତରେ ଖଣ୍ଡେ ଖଣ୍ଡେ କେକ୍, ଚକୋଲେଟ୍ ଦେଇ ସେମାନଙ୍କୁ ବିଦା କରିଦେଇଥିଲେ। ତାପରେ ଆମେ ସବୁ ବସି ଯାଇଥିଲୁ ଖାଇବା ପାଇଁ। ଜନ୍ମଦିନ ଯେହେତୁ ସ୍ପେଶାଲ୍ ତ ହେଇଥିବ ନିଶ୍ଚିତ। ତ କ୍ଷୀରି, ପୁରୀ, ତରକାରୀ ମୁଁ କରିଦେଇଥିଲି। ତ ଭଣଜା, ଭାଣିଜୀ, ଝିଆରୀ, ପୁତୁରା, ନଣନ୍ଦ, ଦିଅର ସମସ୍ତେ ଏକଜୁଟ ହେଇକି ମିଳିମିଶି ହସ ଖୁସିରେ ଖାଉଥିଲେ। ଏଠି ମୋ ପୁଅ ଦେଖିଲେ ସମସ୍ତେ ଖାଉଛନ୍ତି, ମୋତେ କିଏ ଦେଖୁନାହାନ୍ତି ବୋଲି ସେ ତାର ମନୋରଞ୍ଜନ ଦେଖାଇବାରେ ବ୍ୟସ୍ତ ରହିଲା। ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଏଇ ଜନ୍ମବାର୍ଷିକରେ ମୋ ପୁଅକୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ରହୁଛି, ନମସ୍କାର।